ବୀର ପାଇକଙ୍କ ମାଟିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅସ୍ମିତାର ଲଢ଼େଇରେ ମହାନ ବ୍ୟକ୍ତିଙ୍କ ଯୋଗଦାନକୁ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ। ବରୁଣେଇ ପୀଠରୁ ସଂଗ୍ରହ କଲେ ବୀର ପାଇକଙ୍କ ଜନ୍ମଭୂମିର ମାଟି। ପଞ୍ଚ ପ୍ରାଣର ଶପଥ ପାଠ କରାଇଲେ କେନ୍ଦ୍ରମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ମାନବ ଶୃଙ୍ଖଳରେ ଭାରତ ମାନଚିତ୍ର ମହିଳା ମନ। ମା ବରୁଣେଇଙ୍କ ପୀଠ ତଳେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ପରେ ବୀର ସଂଗ୍ରାମୀଙ୍କ ଜନ୍ମସ୍ଥାନରୁ ଆସିଥିବା ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ପିଣ୍ଡିକ ବାହୁବଳେନ୍ଦ୍ର, ବକ୍ସୀ ଜଗବନ୍ଧୁ, ମାଧବ ଚନ୍ଦ୍ର ରାଉତରାୟ, କୃତିବାସ ପାର୍ସାନିଙ୍କ ପରି ଅନେକ ପାଇକ ବୀର। ଖୋର୍ଦ୍ଧା ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଇଂରେଜ ସରକାର ସମସ୍ତଙ୍କୁ ଜୟ କଲା ପରେ ମଧ୍ୟ ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚ ହୋଇଥିଲା। ସଭା ଶେଷରେ ଖୋର୍ଦ୍ଧାକୁ ସିଏ କଳେବେଳେ କୌଶଳେ ଜୟ କଲେ। ଇଏ ଖୋର୍ଦ୍ଧା ମାଟି ହେଉଛି ରକ୍ତ ରଞ୍ଜିତ ବୀର ମାଟି। ମା ବରୁଣେଇଙ୍କୁ ଦର୍ଶନ ପରେ ବିଶାଳ ସାଇକେଲ ଶୋଭାଯାତ୍ରାରେ ବାହାରି ଆଇଆଇଟି ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ସଂଖ୍ୟାରେ ଏନ୍ଡିଆର୍ଏଫ୍, ପୋଲିସ କର୍ମୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ତ୍ରିରଙ୍ଗା ପତାକା ସହ ସାଇକେଲ ଶୋଭାଯାତ୍ରା ଆଇଆଇଟିରେ ପହଞ୍ଚିବା ପରେ କ୍ୟାମ୍ପସ ପରିସରରେ କେନ୍ଦ୍ରମନ୍ତ୍ରୀ ଏବଂ ସାଇକେଲ ଆରୋହୀଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଆଇଆଇଟିରେ ବୀର ଶହୀଦଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏକ ସ୍ମୃତି ଫଳକର ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଆଇଆଇଟି ଅଗଣାରେ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନେ ଏକାଧିକ ବୃକ୍ଷରୋପଣ କରିଥିଲେ। ପଞ୍ଚ ପ୍ରାଣର ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ବିକଶିତ ରାଷ୍ଟ୍ର ହେବ, ବିକଶିତ ଦେଶ ହେବ, ଡେଭଲପ୍ଡ ଇକୋନୋମି ହେବ, ଏହାର ବଜ୍ର ପ୍ରତିଜ୍ଞା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଶପଥ ନେଇଛନ୍ତି ଯେ ଆମ ଦେଶକୁ ଆମେ ବିକଶିତ କରେଇକି ରହିବା। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ, ଅମୃତ ବେଳାରେ, ଅମୃତ କାଳରେ ଆମେ ସମସ୍ତେ ଆଜି ପଞ୍ଚପ୍ରାଣର ଶପଥ ନେଲୁ ଦେଶକୁ ବିକଶିତ କରିବା ପାଇଁ। ଏହି ଅବସରରେ ବୀର ଶହୀଦମାନଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ବୀର ଯବାନମାନଙ୍କ ଦେଶ ପାଇଁ ଦେଇଥିବା ବଳିଦାନର ଗାଥାକୁ ମନେ ପକାଇଥିଲେ ଧର୍ମେନ୍ଦ୍ର। ଆଇଆଇଟି କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ କରିଥିବା ମାନବ ଶୃଙ୍ଖଳରେ ଭାରତ ମାନଚିତ୍ର ମନ ମୋହିଥିଲା ସଭିଙ୍କର। ପାଇକମାନେ ସଂଘର୍ଷ କରିଛନ୍ତି, ଜୀବନକୁ ବଳିଦାନ ଦେଇଛନ୍ତି ଏବଂ ସେମାନେ ଲକ୍ଷ୍ୟ ଥିଲା ଯେ ଆମେ ଦୁର୍ମଦ, ଆମେ ଦୁର୍ଦ୍ଧଶ, ଦେଶ ଲାଗି ପଛେ ହେବୁ ନିର୍ବଂଶ, ପାରିବୁନି ରହି ଜନ୍ମେ ଜନ୍ମେ ଶତ୍ରୁ ଚରଣ ଚାଟି। ସେଇ ପାଇକମାନଙ୍କର ଏ ପୀଠ, ବରୁଣେଇ ପୀଠ, ବୀର ଶହୀଦମାନଙ୍କର ସ୍ମୃତିକୁ ମନେ ପକାଇ ଆଜି ଏଠାରୁ ତାର ମୂର୍ତ୍ତିକା ନେଉଛୁ। ଭାରତର ମହାମହିମ ଆମର ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଆଜି ଆମର ଏ ପାଇକମାନଙ୍କ ପାଇଁ ଯେଉଁ ଉଜ୍ଜୀବିତ ହୋଇଛି ଆଜି ପାଇକ ମାଟି, ସେମାନଙ୍କର ଆହ୍ୱାନରେ ସାରା ବିଶ୍ୱକୁ ଆଜି ବାର୍ତ୍ତା ଯାଇଛି। ଏଠୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଉଜ୍ଜୀବିତ ହୋଇଥିଲା ଏଇ ଖୋର୍ଦ୍ଧା ମାଟିରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ମେରି ମାଟି ମେରା ଦେଶ ଅଭିଯାନ ଚାଲିଛି, ଯେଉଁଥିରେ ଦେଶର କୋଣ ଅନୁକୋଣ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶହୀଦ ବୀର ଯବାନ, ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନରୁ ଅମୃତ କଳସରେ ପବିତ୍ର ମାଟି ସଂଗ୍ରହ କରାଯାଉଛି। ଦେଶବ୍ୟାପୀ ବୀର ସ୍ୱତନ୍ତ୍ରତା ସେନାନୀଙ୍କର ଜନ୍ମସ୍ଥାନରୁ ମାଟି ସଂଗ୍ରହ କରାଯାଇ ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ଏକ ଅମୃତ ବାଟିକା ସୃଷ୍ଟି କରାଯିବ। ଏହି ଉଦ୍ଦେଶ୍ୟରେ ଅଗଷ୍ଟ 17ରେ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁରରୁ ଅମୃତ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧାରୁ କବିତା ସ୍ୱାଇଁ, ସ୍ୱପ୍ନାଞ୍ଜଳି ମହାନ୍ତି, ସଂଗ୍ରାମ ହୋତା ଏବଂ ବିକ୍ରମ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।